এবং তার সহিত সম্পূর্ণ বালিযাত্রা পর্যন্ত ওয়াচ টাওয়ার মাধ্যমে তীক্ষ্ণ নজর রাখা যাচ্ছে। ଚାଲନ୍ତୁ ବାଲିଯାତ୍ରା ବୁଲି ନେବା ଦେଖିବା ଲାଷ୍ଟ ଏଇ ବର୍ଷର ଲାଷ୍ଟ ଟାଇମ୍ ପାଇଁ ବାଲିଯାତ୍ରା ବୁଲି ଦିଅନ୍ତୁ। ମୋ ଭିଡ଼ିଓକୁ ପୁରା ଏଣ୍ଡ ତକ୍ ଦେଖନ୍ତୁ। ମୋ ଭିଡ଼ିଓରେ ନୂଆ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ବି ଜମା ଭଲ ଲାଗିଥିଲେ ଲାଇକ୍ ଅସାମାଜିକ ବ୍ୟକ୍ତିମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଚୋର ଓ ଅସାମାଜିକ ବ୍ୟକ୍ତିମାନେ ଯାହାକି କରୁଛନ୍ତି ପୋଲିସ ପରେ ଯେଉଁ 30ଟା ଜିଲ୍ଲା ହେଲା ମୁଁ ସେ ଜିଲ୍ଲାକୁ ଯିବି ନାହିଁ। ଯେଉଁ 13ଟି ଜିଲ୍ଲା ଥିଲା ସେଇ ଜିଲ୍ଲାକୁ ନେଇକରି ଯେଉଁ ଗୀତ ହୋଇଥିଲା ସେଇ ପୁରୁଣା ଗୀତ ଆପଣଙ୍କୁ ନିଶ୍ଚୟ ଭଲ ଲାଗୁଥିବ ଏଇଥିପାଇଁ ଯେ ଆପଣମାନେ
से कैसेट से सीडी को घोरी की पी रही थी तो सही सब गीत मु गाउची गीत है सब जिला आप गणतु